ତରଭା ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଚାଷୀମାନଙ୍କୁ ନେଇ ବୁଧବାର ଏକ ସାଧାରଣ ସଭା ଝାରତରଭା ଗ୍ରାମରେ ବସିଥିଲା। ଉକ୍ତ ସଭାରେ ମେଗା ଜଳସେଚନ ପ୍ରକଳ୍ପ, ଧାନ ବିକ୍ରି ସମୟରେ ହେଉଥିବା ସମସ୍ୟା ସହ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ପଣ୍କିମାଲ୍ଟାରେ ଥିବା ମେଗା ଜଳସେଚନ ପ୍ରକଳ୍ପରୁ ଚାଷୀଙ୍କ ବିଲକୁ ଠିକ୍ ଭାବେ ଜଳ ଯୋଗାଣ ହୋଇପାରୁନାହିଁ। 50 ଏକର ଚାଷ ଜମି ବଦଳରେ ପ୍ରତି 5 ଏକର ଚାଷ ଜମିରେ ଜଳ ଯୋଗାଣ ପାଇଁ ଆଉଟଲେଟ୍ର ବ୍ୟବସ୍ଥା କରିବା, ଚିରଗୁଣ ମୁହାଣ ଠାରେ ଆଉ ଏକ ମେଗା ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ଆଦି ବିଷୟରେ ମୁଖ୍ୟତଃ ଚାଷୀମାନଙ୍କ ମତାମତ ନିଆଯାଇଥିଲା। ଆଗାମୀ ଦିନରେ ବିଭିନ୍ନ ଗ୍ରାମ ପଞ୍ଚାୟତ ମାନଙ୍କରେ ଚାଷୀ ସଂଗଠନର ବିରାଟ ସଭାର ଆୟୋଜନ କରାଯାଇ ସଂଗଠନକୁ ମଜବୁତ କରିବା ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ଆଞ୍ଚଳିକ କୃଷକ ସଂଗଠନ ତରଭା ପକ୍ଷରୁ ସଭାପତି ସଦାନନ୍ଦ ପାଣିଗ୍ରାହୀ, ମିତ୍ରବ୍ରତ ମିଶ୍ର, ଭବାନୀ ଶଙ୍କର ମିଶ୍ର, ଭୋଲା କୁମାର ବର୍ମା ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, BTV, ଓଡ଼ିଆ।